Hello friends, welcome to my YouTube channel. आज हम वीडियो रे बेसिक टू एडवांस लेवल से कहली बेसिक टू एडवांस लेवल जो यूट्यूब नुआ नुआ यूट्यूबर भाई माने भाई भौणी मैंने स्टार्ट कर तो ये सीरीज टा कंटिन्यू एबे चलिबो बेसिक टू एडवांस लेवल पर्यंत केमती आम यूट्यूब चैनल क्रिएट करी केमती आम निश सिलेक्ट करवा निश को निश को निश ऊपर काम करबा जे रेवेन्यू हम जनरेट कर परबा को कैटेगरी चूज करवा ठीक कैटेगरी सब किसी कंप्लीट पूरा आसो आज इंट्रोडक्शन वीडियोटा आज हम देखा इंट्रोडक्शन पार्ट गुड़ा यूट्यूब रो इंट्रोडक्शन पार्ट गुड़ा आज देखा तो चलो तो डेरी नगरी स्टार्ट करवा तो एठी यूट्यूब केबे स्टार्ट होता 2005 मसीह यूट्यूब स्टार्ट होता अमेरिका स्टार्ट होता जोड़ा कि यूट्यूब गोटे सोशल मीडिया प्लेटफॉर्म ऑनलाइन वीडियो शेयरिंग प्लेटफॉर्म बुझिपारे यूट्यूब गोटे सोशल मीडिया आउ ऑनलाइन वीडियो शेयरिंग प्लेटफॉर्म यूट्यूब तो किए बाहर करथिला तीन जन बाहर करथिले जोड़ा कि ताका नाम होची स्टेपचन चांद हरली जावेद कर्मी आउ थे रिपीट कर दूची स्टेपचन चांद हरली जावेद कर्मी आके तीन जन बाहर करथिले जोड़ा कि हेडक्वार्टर होची कैलिफोर्निया यूट्यूब रो हेडक्वार्टर होची कैलिफोर्निया तो यूएसए रो कैलिफोर्निया रो होची यूट्यूब रो हेडक्वार्टर तो किछि वर्ष गला परे रेवेन्यू धीरे धीरे तो डाउन पड़वा लगिला तापर पर किछि वर्ष बेले कौन 2006 मसीह गूगल ताऊ किनिदेला 2006 मसीह गूगल किनिदेला केते ना यूएसए डॉलर कह गला 1.65 बिलियन यूट्यूब को 1.65 बिलियन रे गूगल किनिदेला केते ना 2006 मसीह किनिदेला जो तार रेवेन्यू डाउन हो आसला गूगल देखला गूगल आपको नहीं बिजनेस मॉडल माध्यम यूज करके रेवेन्यू बढ़े ना 2006 मसीह तो तीन जन तो बाहर करते वर्तमान यूट्यूब रो सीईओ जी अच्छी नील मोहन अच्छा यूट्यूब रो सीईओ वे नील मोहन अच्छा एडवाइजर जी अच्छा चांद हरली बोले अच्छा तो यूट्यूब रे जो प्रोडक्ट गुड़ा सब बाहर जो मैंने फास्ट तो यूट्यूब आइला यूट्यूब लोगो फास्ट जहाँ थिला सेटा तो हमरो 2006 मसीह जहाँ जमी लोगो थिला ताको चेंज कराई सब धीरे धीरे जिन सब मॉडिफाई कराई तो प्रोडक्ट कौन कौन अच्छे तो यूट्यूब किड्स चैनल बाहरला यूट्यूब म्यूजिक बाहरला यूट्यूब प्रीमियम बाहरला ମୁଁ କହିଦେଇଛି ୟୁଟ୍ୟୁବ ପ୍ରିମିୟମ ଉପରେ କହିଦେଇଛି ମୁଁ ଡେସ୍କ୍ରିପସନରେ ଲିଙ୍କ ଦେଇଦେବି ଦେଖିଦେବେ ୟୁଟ୍ୟୁବ କିଡ୍ସ ୟୁଟ୍ୟୁବ ମ୍ୟୁଜିକ ୟୁଟ୍ୟୁବ ପ୍ରିମିୟମ ୟୁଟ୍ୟୁବ ସର୍ଟସ ବାହାରିଲା ଯୋଉଟାକି ଆମର ଟିକଟକ୍ ରିଲ୍ସ ବନଉଥିଲେ ସେଟାକୁ ନେଇକି ବ୍ୟାନ୍ ଇଣ୍ଡିଆରେ ବ୍ୟାନ୍ କରିକି ଆଗ ଏବେ ୟୁଟ୍ୟୁବ ସର୍ଟସ ବାହାର କରାହେଲା ୟୁଟ୍ୟୁବ ଟିଭି ବି ବାହାର କରାଯାଇଛି ଏସବୁ ପ୍ରଡକ୍ଟ ଗୁଡାକ ୟୁଟ୍ୟୁବରେ ସବୁ ଅଛି ତ ଧୀରେ ଧୀରେ ଡେଭଲପ କରି ଗଲେ तो वर्तमान को 2023 मुताबिक देखा गले रेवेन्यू जनरेट कर यूएसए डॉलर अनुसार 31.5 बिलियन रेवेन्यू जनरेट कर ईयरली तो यूट्यूब जो क्रिएटर मैंने अच्छा जो मोनेटाइज जो मैंने जो मोनेटाइज मैंने पैसा पाँच गूगल नाला बहुत किसी भाई भाई भौणी मानक जो मैंने कि पैसा असुविधा होची हाँ चाकरी क्षेत्र में असुविधा होची चाकरी मिलनी बहुत लोक को माने काम देची यूट्यूब परिवार बसुंदी यूट्यूब रू तांकर घर चलुची बहुत भल जिन गूगल नाला किसी जिन डेभलप कर हाँ वर्तमान को
ବର୍ତ୍ତମାନ ଜାନୁଆରୀ ମାସ 2024 କି ଆମେ ଯଦି ଦେଖିବାକୁ ଯିବା, ୟୁଜର କେତେ ଅଛନ୍ତି? ୟୁଟ୍ୟୁବ ୟୁଜର କେତେ ଅଛନ୍ତି? 2.7 ବିଲିୟନ ୟୁଜର ଅଛନ୍ତି 2024ରେ। ଜାନୁଆରୀ ମାସର ଅପଡେଟ କହିବାକୁ ଗଲେ 2.57 ବିଲିୟନ ୟୁଜର ଅଛନ୍ତି। ମାନେ କରେଣ୍ଟ ଆକ୍ଟିଭ ଏଇଟା ତ କହିଲି 2.7 ଏଟା ବିଲିୟନ ଟା କହିଲି କରେଣ୍ଟ ଆକ୍ଟିଭ 2024 ଅପଡେଟଟା। ଇଏ ହଉଛି ଆମର ବେସିକ ଅପଡେଟ ଆମର ୟୁଟ୍ୟୁବର। ଯେତେବେଳେ ଆମର ଯୋଉ ୟୁଟ୍ୟୁବ ଲୋଗୋ ସାଇଡରେ ଫଟୋ ଲଗେଇ ଦେଇଛି ଦେଖିପାରୁଥିବେ। ୟୁଟ୍ୟୁବ ଲୋଗୋ ଯୋଉଟା ଅଛି 2007 ମସିହା ପର୍ଯ୍ୟନ୍ତ ଲୋଗୋ ଥିଲା। ଯୋଉ ଲୋଗୋ ଥିଲା ସେ ଲୋଗୋ 2007 ମସିହା ପର୍ଯ୍ୟନ୍ତ ଥିଲା, ତାକୁ ଆଉ ରିମୁଭ୍ କରି 2010 ପୁଣି ଆଉଥରେ ଏ ଲୋଗୋ ବନା ହେଲା। ୟୁଟ୍ୟୁବ ଲୋଗୋ ଚେଞ୍ଜ ଫାଷ୍ଟ ଥିଲା ସେମିତି, ପରେ ଆଉଥରେ ଚେଞ୍ଜ କରିକି ଆଣା ହେଲା ଆଉଥରେ, ଏମିତି ହେଇକିରି ଲୋଗୋ ବି ଚେଞ୍ଜ ହେଇଛି। ହେଡକ୍ୱାର୍ଟର ଫଟୋଟା ବି ମୁଁ ସାଇଡରେ ଫଟୋ ଲଗେଇ ଦେଇଛି, ଦେଖିପାରୁଥିବେ। ତ ଇଏ ହଉଛି ବେସିକ ଜିନିଷଟା ଯୋଉଟା କି ହେଡକ୍ୱାର୍ଟର ହଉ, ଲୋଗୋ ଚେଞ୍ଜ ହେଲା, ଏସବୁ ଜିନିଷ ଗୁଡାକ ସବୁ ହେଇଥିଲା। 2015-17 ପର୍ଯ୍ୟନ୍ତ ଲୋଗୋ ଚେଞ୍ଜ ହେଇନଥିଲା। ମାନେ 2007ରୁ ଗୁଗଲ ଯେବେଠୁ ନେଲା, ଧୀରେ ଧୀରେ ଲୋଗୋ ସେମିତି ରହିଲା। 2017 ମସିହା ପରେ ଗୁଗଲର ଲୋଗୋ ଚେଞ୍ଜ ହେଲା ପୁଣି ଆଉଥରେ। ତ ଫଟୋ ଲାଗିଛି ଦେଖିପାରୁଥିବେ। ତ ଇଏ ହଉଛି ବେସିକ ଡିଟେଲ୍ସ ଗୁଡା ଯୋଉଟା କି ଇନଫର୍ମେସନ ମୁଁ କହିଦଉଛି। ତ ଆମେ ଏବେ ମେନ୍ ଟପିକ ଉପରେ ଯିବା। ତ ମେନ୍ ଟପିକ କଣ? ଏ ତ କହିଲି 2.7 ବିଲିୟନ ଆକ୍ଟିଭ ୟୁଜର ୱାର୍ଲଡ ୱାଇଡରେ 2.7 ବିଲିୟନ 2024 ଅପଡେଟକୁ ନେଇକି କହିବି। ତ 2.7 ବିଲିୟନ ଆକ୍ଟିଭ ୟୁଜର ଅଛନ୍ତି। 80%ରୁ ଅଧିକ ଲୋକ ଇଣ୍ଟରନେଟ ୟୁଜ କରୁଛନ୍ତି ନିଜର ଓନ୍ ୟୁଟ୍ୟୁବ ଆକାଉଣ୍ଟକୁ ନେଇକିରି। 80%ରୁ ଅଧିକ, ବୁଝିପାରିଲେ? 80%ରୁ ଅଧିକ। ତ ଆମର ୟୁଟ୍ୟୁବ 100ଟାରୁ ଅଧିକ କଣ୍ଟ୍ରିରେ ୟୁଟ୍ୟୁବ ବର୍ତ୍ତମାନ ଲୋକାଲାଇଜ ହେଇସାରିଛି, ଚାଲିଛି, ୟୁଟ୍ୟୁବ ଚାଲିଛି। ଆଉ 80ଟା ଲାଙ୍ଗୁଏଜରେ ଚାଲିଛି ୟୁଟ୍ୟୁବ। 80ଟା ଲାଙ୍ଗୁଏଜକୁ ଆଧାର କରିକି ସେ ଲାଙ୍ଗୁଏଜକୁ କଭର କରିକି ଯାଇଛି। 62ରୁ 70% ଲୋକ ଅଛନ୍ତି ବିଜନେସ ପର୍ପଜ ପାଇଁ ୟୁଟ୍ୟୁବକୁ ୟୁଜ କରୁଛନ୍ତି, ଭିଡିଓ କଣ୍ଟେଣ୍ଟ ଗୁଡା ପୋଷ୍ଟ କରୁଛନ୍ତି। 62ରୁ 70% ପର୍ଯ୍ୟନ୍ତ, ଅଧିକ ହେଇପାରିବେ କିଛି, ଅପଡେଟ କହିଗଲେ ଏତିକି ପରସେଣ୍ଟ ଲୋକ ବିଜନେସକୁ ଗ୍ରୋ କରିବା ପାଇଁ ତାଙ୍କ କଣ୍ଟେଣ୍ଟ ଭିଡିଓ ଯୋଉ କଣ୍ଟେଣ୍ଟ ଗୁଡା ବନାଉଛନ୍ତି ସେ ପ୍ରକାର ବନାଉଛନ୍ତି। ତ ଏତିକି 62ରୁ 70% ଲୋକ। ଆମର ଯୋଉ ୱାଚ୍ ଟାଇମ ଗୁଡା ଯୋଉ ଇନକ୍ରିଜ ହଉଛି, ଯୋଉ ୟୁଟ୍ୟୁବ କଣ୍ଟେଣ୍ଟର, ଆମର ୟୁଟ୍ୟୁବ ଚ୍ୟାନେଲ ଯୋଉ ମନିଟାଇଜ ହେଇନଥାଉଛି, ମାନେ ଯୋଉ ହେଇଥାଉଛି ବି ନ ହେଇଥାଉଛି ବି, ୱାଚ୍ ଟାଇମ ଯୋଉ ଇନକ୍ରିଜ ହେଇଯାଉଛି 70%ରୁ ଅଧିକ 70%ରୁ ଅଧିକ ପରସେଣ୍ଟ ଲୋକ ମୋବାଇଲରେ ୱାଚ୍ ଟାଇମ ଇନକ୍ରିଜ ହଉଛି। ମୋବାଇଲ ଡିଭାଇସରେ, ଲ୍ୟାପଟପରେ ନାହିଁ କି ଡେସ୍କଟପରେ ନାହିଁ କି ଆମର ପିସିରେ ବି ନାହିଁ, ମୋବାଇଲ ଡିଭାଇସରେ ଅଧିକରୁ ଅଧିକ 70%ରୁ ଅଧିକ ୱାଚ୍ ଟାଇମ କଭର ହଉଛି। ତ ଏଥିରୁ ଜାଣିପାରୁଥିବେ କେତେ ପରସେଣ୍ଟ ମାନେ ୟୁଟ୍ୟୁବ କେତେ ମାତ୍ରାରେ ଅଧିକ ପ୍ରାୟୋରିଟି ଦିଆଯାଉଛି। ଆମର ୱାର୍ଲଡର ସେକେଣ୍ଡ ଲାର୍ଜେଷ୍ଟ ସର୍ଚ୍ଚ ଇଞ୍ଜିନ ହଉଛି ଆମର ୟୁଟ୍ୟୁବ ସର୍ଚ୍ଚ ଇଞ୍ଜିନ, ଯୋଉଟା କି ଆମର ୱାର୍ଲଡ ୱାଇଡରେ ସେକେଣ୍ଡ ଲାର୍ଜେଷ୍ଟ ସର୍ଚ୍ଚ ଇଞ୍ଜିନ ହଉଛି ଆମର ୟୁଟ୍ୟୁବ। ଆଉ ଆମର ଇଏ ତ ଗୋଟେ ୱାର୍ଲଡ ୱାଇଡ ସେକେଣ୍ଡ सोशल मीडिया प्लेटफॉर्म, सेकंड सोशल मीडिया प्लेटफॉर्म जोटा कि मोस्ट पॉपुलर प्लेटफॉर्म। ये हूँ आमर बेसिक डिटेल्स मैं आपको कहीदेली।
এটা তো ମୁଁ କହିଥିଲି ଆପଣଙ୍କୁ ସେକେଣ୍ଡ ହାଇଏଷ୍ଟ ସର୍ଚ୍ଚ ଇଞ୍ଜିନ୍ ବା ସୋସିଆଲ ମିଡ଼ିଆ ପ୍ଲାଟଫର୍ମ। ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଫାଷ୍ଟ ୱାର୍ଲଡ ୱାଇଡର ଫାଷ୍ଟ ସୋସିଆଲ ମିଡ଼ିଆ ପ୍ଲାଟଫର୍ମ କ'ଣ, ସର୍ଚ୍ଚ ଇଞ୍ଜିନ୍ କୋଉଟା ଆଉ ସୋସିଆଲ ମିଡ଼ିଆ ପ୍ଲାଟଫର୍ମ କୋଉଟା। ତ ସେକେଣ୍ଡ କହିଥିଲି, ଫାଷ୍ଟରେ କିଏ ଅଛି ଏହା ଆମ କମେଣ୍ଟ ମାଧ୍ୟମରେ କୁହନ୍ତୁ, ଆନ୍ସରଟା ଜଣା ପଡ଼ିବ ଆପଣମାନଙ୍କର। ତ ଏଠି ଆମେ ବେସିକ୍ ଜିନିଷଟା ଜାଣିଲେ, ଏବେ ଆଉ ଟିକେ ଡିପଲି ଜାଣିବା କାହିଁକି ଆମେ ଷ୍ଟାର୍ଟ କରିବା ୟୁଟ୍ୟୁବ କଣ୍ଟେଣ୍ଟ। ୟୁଟ୍ୟୁବରୁ ଆମେ ଯେଉଁ କ୍ରିଏଟ୍ କରୁଛେ କଣ୍ଟେଣ୍ଟ, ୟୁଟ୍ୟୁବ କ୍ରିଏଟର ମାନେ କ'ଣ ପାଇଁ ଆମେ କାହିଁକି ଷ୍ଟାର୍ଟ କରିବା, କେଉଁ ପର୍ପଜ୍। ଇଏ ବି ଗୋଟେ ଗୋଲ୍ ରହିବାର ଅଛି। ଯେଉଁ କ୍ରିଏଟର ମାନେ ନୂଆ ନୂଆ ଚ୍ୟାନେଲ ଆମେ ଗଢ଼ିବା, ନୂଆ ନୂଆ ଭାଇ ଭଉଣୀ ଯେଉଁ ୟୁଟ୍ୟୁବ ଚ୍ୟାନେଲ କରୁଛନ୍ତି, କିଛି ଗୋଲ୍ ଥାଇକି କରୁଥିବା ନା, ମନ ଇଚ୍ଛା ଏମିତି କରୁଥିବେ, ସେମିତି ନାହିଁ ନା, କିଛି ଆମେ ଗୋଲ୍ ନେଇକି ଆମେ କରିବା। ତ ଏଠି ମୁଁ କହିଦେଉଛି କ'ଣ କ'ଣ କିଛି ଲୋକ ଟୁ ଗେଟ୍ ପପୁଲାର ବନିବା ପାଇଁ, ମାନେ ଫେମସ୍ ବନିବା ପାଇଁ କିଛି ଲୋକ ଥାଉଛନ୍ତି ୟୁଟ୍ୟୁବ ଚ୍ୟାନେଲ କ୍ରିଏଟ୍ କରୁଛନ୍ତି। ଏଠି ଚାରିଟା କ୍ୟାଟେଗୋରୀ ମୁଁ କହିଦେଉଛି। ଏଇଟା ଗୋଟେ ହେଉଛି ଆମର ପପୁଲାର ହେବା ପାଇଁ, ସେକେଣ୍ଡଟା ହେଉଛି ଆମର ମାନେ 100ରୁ ତ 80% ଲୋକ ତ ପଇସା ଇନକମ୍ କରିବା ପାଇଁ, ଟୁ ଇଅର୍ନ ମନି ଇନକମ୍ କରିବା ପାଇଁ 80% ଲୋକ ୟୁଜ୍ କରୁଛନ୍ତି ୟୁଟ୍ୟୁବ ଚ୍ୟାନେଲ। ଆଉ କିଛି ଲୋକ ରହୁଛନ୍ତି ପ୍ରମୋଟ ବିଜନେସ୍ ଗୁଡ଼ାକୁ ପ୍ରମୋଟ କରିବା ପାଇଁ ଅନଲାଇନରେ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ, ୟାକୁ ନେଇକି ମଧ୍ୟ ବି ୟୁଟ୍ୟୁବ ଚ୍ୟାନେଲ କ୍ରିଏଟ୍ କରୁଛନ୍ତି। ଆଉ ଗୋଟେ ଅଛି ଟୁ ବୁଷ୍ଟ ୟୁର କନଫିଡେନ୍ସ। ଟୁ ବୁଷ୍ଟ ୟୁର କନଫିଡେନ୍ସକୁ ଆଗକୁ ଇମ୍ପ୍ରୁଭ କରିବା ପାଇଁ, ବୁଷ୍ଟ କରିବା ପାଇଁ ୟୁଜ୍ କରୁଛନ୍ତି। ତ ଇଏ ହେଉଛି ଆମର କ୍ରିଏଟ୍ କାହିଁକି କରିବେ, ମୁଁ କହିଦେଲି ଚାରିଟା ଜିନିଷ। ମୁଁ ଆଉ ଥରେ ରିପିଟ୍ କରିଦେଉଛି। କଣ୍ଟିନ୍ୟୁ ପପୁଲାର ହେବା ପାଇଁ ୟୁଟ୍ୟୁବ ଚ୍ୟାନେଲ କ୍ରିଏଟ୍ କରୁଛନ୍ତି, କଣ୍ଟେଣ୍ଟ କ୍ରିଏଟ୍ କରୁଛନ୍ତି। ଆଉ କିଛି ହେଉଛନ୍ତି ଆମର ପଇସା ଇନକମ୍ କରିବା ପାଇଁ। ଆଉ କିଛି ହେଉଛନ୍ତି ବିଜନେସ୍କୁ ପ୍ରମୋଟ କରିବା ପାଇଁ, ବିଜନେସ୍ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ଭିଡ଼ିଓ ସେୟାରିଂ କରି ତା ବିଜନେସ୍କୁ ଇମ୍ପ୍ରୁଭ୍ କରିବା ପାଇଁ। ଆଉ କିଛି କନଫିଡେନ୍ସକୁ ବୁଷ୍ଟ କରିବା ପାଇଁ। ତ ଏଇ ଚାରିଟା ଜିନିଷ ପର୍ପଜ୍ ଯୋଗୁଁ କ୍ରିଏଟ୍ କରୁଛନ୍ତି। ତ ଆଉ ଗୋଟେ ଜିନିଷ ଆମେ ଦେଖିଦେବା, ଫାଇନାଲି ଗୋଟେ ଜିନିଷ ଦେଖିଦେବା, ୟୁଟ୍ୟୁବ ଯେଉଁ ୟୁଜ୍ କରୁଛନ୍ତି କେତେ ପ୍ରକାର ୟୁଟ୍ୟୁବ ୟୁଜର କେତେ ପ୍ରକାର ରହୁଛନ୍ତି। 2 ପ୍ରକାର ରହୁଛନ୍ତି। ଗୋଟେ ହେଉଛି ଭିଉଅର, ଆଉ ଗୋଟେ ହେଉଛି କ୍ରିଏଟର। କ୍ରିଏଟର କ'ଣ, ଯେଉଁମାନେ ଆମର ସୋସିଆଲ ମିଡ଼ିଆ ଭିଡ଼ିଓ, ଆମର ଯେଉଁ କଣ୍ଟେଣ୍ଟ ଭିଡ଼ିଓ ଗୁଡ଼ାକ ଅପଲୋଡ଼ କରୁଛନ୍ତି ୟୁଟ୍ୟୁବରେ, ସେ ହେଉଛି କ୍ରିଏଟର। ଯେ କ୍ରିଏଟ୍ କରିକି ଅପଲୋଡ଼ କଲା, ସିଏ ହେଉଛି କ୍ରିଏଟର। ଭିଡ଼ିଓ ଯାକୁ ଦେଖୁଛି ସିଏ ହେଉଛି ୟୁଜର। 2ଟା ଜିନିଷ ଅଛି। ପୁଣି ରିପିଟ୍ କରିଦେଉଛି। ଯିଏ ଭିଡ଼ିଓ ଗୁଡ଼ାକ ଦେଖୁଛି ସେ ହେଉଛି ଭିଉଅର। ଯିଏ ଭିଡ଼ିଓ ଗୁଡ଼ା କ୍ରିଏଟ୍ କରିକି ଅପଲୋଡ଼ କରୁଛି ସେ ହେଉଛି କ୍ରିଏଟର। 2ଟା ୟୁଟ୍ୟୁବ ହେଉଛି 2ଟା ବୁଝିପାରିଲେ। ତ ଇଏ ହେଉଛି ଆମର ବେସିକ୍ ଜିନିଷ ମୁଁ କହିଦେଲି। ତ ଇଏ ହେଉଛି ଆମର ଇଣ୍ଟ୍ରୋଡକ୍ସନ୍ ପାର୍ଟଟା। ତ ୟୁଟ୍ୟୁବ କ୍ରିଏଟ୍ କରିବା ପୂର୍ବରୁ ଛୋଟ ଛୋଟ ଜିନିଷ ଗୁଡ଼ାକ ଜାଣିବା ଦରକାର। କେବେ କେମିତି କ'ଣ, ହିଷ୍ଟ୍ରି କ'ଣ, ସବୁ କିଛି ଜାଣିବା ଦରକାର ୟୁଟ୍ୟୁବ ବିଷୟରେ। ୟୁଟ୍ୟୁବ ଆମେ ଯଦି ଗୋଟେ ଜିନିଷ ଆମେ ଷ୍ଟାର୍ଟ କରିବା, ତା ବିଷୟରେ କିଛି ଜାଣିବାନି ତ ଏଇଟା ଗୋଟେ ବୃଥା। ତା ବିଷୟରେ କିଛି ନ ଜାଣିକି ଜିନିଷ ଆଗକୁ ଯିବା, ସେଇଟା ବୃଥା। ତ ଇଏ ହେଉଛି ଆମର ଇଣ୍ଟ୍ରୋଡକ୍ସନ୍ ପାର୍ଟ। ଏଇସବୁ ଜିନିଷ ୟୁଟ୍ୟୁବ ବିଷୟରେ ମୁଁ କହିଦେଇଛି। ତ ଇଏ ଥିଲା ଆଜିର ଆମର ଇଣ୍ଟ୍ରୋଡକ୍ସନ୍ ପାର୍ଟ। ତ ଆପଣମାନଙ୍କୁ କେମିତି ଲାଗିଲା ଭିଡ଼ିଓ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଇଏ ତ ଆମର ଷ୍ଟାର୍ଟ ହେଲା, ଆଗକୁ ଆହୁରି କଣ୍ଟିନ୍ୟୁ ଆର ସିରିଜ୍ଟା ରହିବ। ବେସିକ୍ରୁ ପୁରା ମନିଟାଇଜ୍ ହେଲା ପର୍ଯ୍ୟନ୍ତ ସବୁ ଜିନିଷ ମୁଁ କହିଦେବି। ଏଇ ଜିନିଷ ଗୁଡ଼ାକ ତ ଆମର ଏଇ କଣ୍ଟିନ୍ୟୁ ନୂଆ ନୂଆ ଅପଡ଼େଟ୍ ଗୁଡ଼ାକ ଜାଣିବା ପାଇଁ, ନୂଆ ନୂଆ ନଲେଜ୍ କିଛି ଗେନ୍ କରିବା ପାଇଁ, ୟୁଟ୍ୟୁବର କ୍ୟାରିୟର ବନେଇବା ପାଇଁ
हेले यूट्यूब कैरियर बनने आपने आम चैनल को सब्सक्राइब कर रखु जोटा कि आज इंट्रोडक्शन कहला कल पर्यटन आर नेक्स्ट पार्ट गुड़ा आनी पूरा सीरीज गुड़ा कंप्लीट बुझेदेवी जे यूट्यूब बेसिक रु केमती आम स्टार्ट होमती मोनेटाइज पर्यंत एडिटिंग केमती एडिटिंग कराऊँगी केमती थंबनेल लगाऊँगी केमती डेस्क्रिप्शन लगाऊँगी केमती टाइटल लगाऊँगी सब गोटे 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 पार्ट नहीं आसबि तो ये आमर आज इंट्रोडक्शन पार्ट कहीदेसी तो नेक्स्ट आम देखा आ गोटे भिडियो मुझे आउ गोटे पार्ट केमती लगे कमेंट निश्चय जनइबे पुणी देखा नेक्स्ट भिडियो रखुची जय जगन्नाथ।